रे आंख नईरे केते पानी गिरे क्या हो घाट डाक किलो घाटिया मोटा सर जानी जमुना लड़ू अच्छी पानी पहली भी का निश्चय प्रमाण दबा ना भल भाव पूछाई देवा निश्चय बुझेगा ଶୁଣ ଆଧୁନିକ ତ ସମସ୍ତେ ଜାଣିଛେ ଆଧୁନିକ ତ ହଉଛି ଟିକେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଟିକେ ତିରପଟା ସ୍ୱରଟେ ହଉ କି ତମ ଚମ୍ପୁ ଯାଉଟା ହଉ
ଆମେ ଗପ ଧରି ଆସିଛୁ କାହିଁକି ଗଲାଣି ତ କଥା ଗଲା ସଂଗାତ ଗଲାଣି ତ ଗଲାଣି ତ କଥା ଗଲା କିଛି ପଚାରୁଛି କିଛି ପଚାରୁଛି ଆମ ଗପ ବହି ଶୁଣ ମନ ଦେଇ ପଚାରୁଛି କିଛି ବାଣିଲ ପଚାରୁଛି କିଛି ବାଣୀ ରାଧାଙ୍କର ସ୍ୱାମୀ ଚନ୍ଦ୍ରସେନା ଜାଣ ଆଉ ରାଧାଙ୍କର ସ୍ୱାମୀ ଚନ୍ଦ୍ରସେନା ଜାଣ ତାର ପୂର୍ବ ନାମ କିଶ ଆଗ ମାରିଷ କିଛି ବୋଧେ ଗଣ୍ଠି ଭିତରେ ପଶିଯିବେ ଯୁଗପରା ଚାଲିଛି ଏଇ ରିସାଣ୍ଡ ଯାଇଛି ଗୋଟିଏ 22 ତାରିଖ ସେଇ ବିଷୟରେ ପଚାରିଲେ ହବ କି ବତେଇଦେଲା ଟିକେ ରାଇ ଆଗ ହେଇଟା କହିସାରେ ତାପରେ ଜାଣିବି ତ କୁକୁର କେତେ ଆଗ ତାହି ଆମେ ହଉଛନ୍ତି କପକୁଳର ଆମେ କଣ ଜାଣିନାହାନ୍ତି ଏଇ କଥାକୁ ନା ବେଦଲେ କଲେ କଥା କହନା ଆମ କେମିତି ଚୁଟ ଯାଉଛି ଫଳେ
ଜାଣ ଆଉ ଏକ ରୁଚି ଅଛି ପରା ଜାଣ ମତେ ସଠିକ ଦେଲୁ ବୁଝାଇ ଆଗ ଭାଇ ନାଉରି ନାମ ଧରି ବୁଝାଇ ଆଗ ଭାଇ ନାଉରି सारा एल्बम तो जाओ हो যেহেতু কাঠের সম্বলপুর অঞ্চল সম্বলপুরী পদ হোক আজ্ঞা। সম্বলপুরী পদে তাকর সম্বলপুরী के डाकिला भांगी गला मोर झमुरा केनारू डाकुथिल कैसे भात पेला पेलो केनारू डाकुथिल कैसे भात पेला पेलो दायरा दायरा लागे सुना फूल जना पड़गला मैंने गोपपुर नुहति टे असुविधा लाइन को जीवा हो कि ना सर मोर संदेह है मैंने तो उत्तर दे पारे मान को किरा कहबी टे असुविधा करवा कौन मैंने मीमांसा करूँ आज्ञा मोरटी अटई विश्वास कहती जगन्नाथ दास विश्वास विवेक जेते फलन विवेक नाचिते
ତେଣୁକରି ବିଶ୍ୱାସଟା ହେଲା ମେନ୍ ହେଲା କି ମୂଳ ଜିନିଷ ତେଣୁକରି ନୀତି କବି ଚାଣକ୍ୟ ପଦ କହନ୍ତି ଆଜ୍ଞା ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗୀ ନାମ ଶାସ୍ତ୍ର ଧାରିଣାମ ବିଶ୍ୱାସ ରହି କର୍ତ୍ତବ୍ୟମ୍ ସ୍ତ୍ରୀ ସୁରାଦ କୁଳ ସୂଚ ତେଣୁକରି ଆଜ୍ଞା ସେ ସମ୍ବଲପୁରୀ ଗୋଟେ ଗାଇଲା ସେ ଅସୁବିଧା ଦର୍ଶାଇଲେ ଅସୁବିଧାଟାକୁ ତମେ ସମାପନ କରିଦେଇକିରି ତମେ ବିଶ୍ରାମ ନେବ ଏପଟ ନାଗୁ ଆସିବ ଏପଟେ ସଖୀ ଆସିବେ ଏପଟ ନାଗୁ ଆସିବ ଟାଇମ୍ ବହୁତ ହେଲାଣି 4 ବାଜିଲାଣି ତାଙ୍କ ମନରେ ଆମ ପାଇଁ ବିଶ୍ୱାସ ନାହିଁ ତାଙ୍କ ମନରେ ତମର କହିବା କଣ ବୁଝିଗଲା ଯାଉଥିଲା ହଁ ସେଥିପାଇଁ ତ ମୁଁ କହୁଥିଲି ନାରୀ ମାନଙ୍କୁ ମୋର ବିଶ୍ୱାସ ନାହିଁ ନାରୀର ବିଶ୍ୱାସ ନାହିଁ ଯଦି ନାରୀକୁ ବିଶ୍ୱାସ ନାହିଁ नारी मोहिनी विष्णु काया खंडे छाया तेणुकर नारी को से जानी पाते सम्बलपुरी पुआ गीत गाता जो सम्बलपुरी पदे भी कही नहीं पार्बा सम्बलपुरी कहब बाजाटा बाजुथुव सम्बलपुरी बाजुथुव टीका टीका किड़के पिता मथुरा पुरा भाई करी दे पारो तो करी दे पारो रे मथुरा पुरा अरे चला रे नारणा घाटर कराई जहाँ पसारी जुगत ही
ହରି ନାମକୁ ଜପ କର ତୁଇ ଭଗବାନଙ୍କୁ ଡାକିବା ପାଇଁ କହିଲେ ତେଣୁକରି ମୁଁ ତାଙ୍କ କଥାରେ କେମିତି କାଟୁ ଟିକେ ଛୁଟ ନାରୀକି ନାହିଁ ମୋ ବିଶ୍ୱାସ କରିପାରେ ଭାଷା ତେଣୁକରି ଆଉ ଗୋଟେ କଥା କହିଲେ ହରି କଥା ତେଣୁକରି ଏଇଟା ଆମର ସେ ଯୋଉ ବହି ହଉ ମନେ ପଡୁନି ଆଜ୍ଞା ଟିକେ ତେଣୁକରି ହରି କଥା କହିବା ଯେବେ କହିବ ହରି ହରି ଅଳ୍ପ ଦିନେ ଯିବ ମରି କହିଲେ ତପ ପାଇଁ ପୁଣି ଗୋଟେ କଥାରେ ଗୀତ ପଦେ କହିବା ନାଇଁ ଅଷ୍ଟାଙ୍ଗ ଯୋଗକୁ ସାଧନା ପାଇକି ଶିବ ସମର୍ଥନ ହେଲା ଶିବ ସମର୍ଥନ ହେଲା ଛାର କେଉଟ କିପରି ସାଧିଲି ଜ୍ଞାନ ନ ଶିଖିଛି ଭଲେ লগতে ଆଜ୍ଞା ଇଏ କହିଲେ ଯେ ହରିକୁ ଜପିଲେ ପୁରା ଅଳ୍ପ ଦିନ କୁଆଡେ ମରିଯିବେ ବୋଲି କିଏ କୋଉ ବହିରେ ଲେଖିଥିବ ଲେଖିଥିବ ବୋଧହୁଏ ନାଇଁ ହଉ ଛାଡ ତମେ ମାନେ ବିଶ୍ରାମ କର ସଖୀ କୁଞ୍ଜ ବିଶ୍ରାମ କର